হেল্ল' ফ্ৰেণ্ডছ ৱেলকম টু আৱাৰ চেনেল জিকে ওড়িশা মই আজি আপোনালোক ইম্পৰ্টেণ্ট জিকে কোৱশ্চন নে আছে যে এছ এছ বি আই আৰবল এছি অ' ট্ৰিপল এ চি এচাইজ কনষ্টেবল ফৰেষ্ট গাৰ্ডা গভৰ্ণমেণ্টৰ যে কোনো এগজামিপেৰেচন হেৰি সেই ভিডিঅ'টি বহুত বহুত গুৰুত্বপূৰ্ণ ৰবিব তে চলৰ প্ৰথম প্ৰশ্নটি আৰম্ভ কৰিব উপৰাষ্ট্ৰপতি কি শপত পাঠ কৰা সঠিক উত্তৰ টি হেঁচা ଅପସନ୍ ବି ରାଷ୍ଟ୍ରପତି ରାଷ୍ଟ୍ରପତି ଯିଏକି ଉପରାଷ୍ଟ୍ରପତିଙ୍କୁ ଶପଥପାଠ କରନ୍ତି ଉପରାଷ୍ଟ୍ରପତିଙ୍କୁ ବହିଷ୍କାର କରିବାର ପ୍ରସ୍ତାବ ପ୍ରଥମେ କେଉଁଠାରେ ଆଗତ ହୋଇଥାଏ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ରାଜ୍ୟସଭା ଉପରାଷ୍ଟ୍ରପତିଙ୍କୁ ବହିଷ୍କାର କରିବାର ପ୍ରସ୍ତାବ ପ୍ରଥମେ ରାଜ୍ୟସଭାରେ ଆଗତ ହୋଇଥାଏ କିଏ ଦିଲ୍ଲୀ ବିଶ୍ୱବିଦ୍ୟାଳୟର କୁଳାଧିପତି ଅଟନ୍ତି ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଉପରାଷ୍ଟ୍ରପତି ଉପରାଷ୍ଟ୍ରପତି ଯିଏକି दिल्ली विश्वविद्यालयर कुळाधिपती अटती उपराष्ट्रपती कादाधिकारी अध्यक्ष अटंती या सटिक उत्तरटी होऊची ऑप्शन बी राज्यसभा उपराष्ट्रपति जे की राज्यसभार पदाधिकारी अध्यक्ष अटंती राष्ट्रपती ओ उपराष्ट्रपती पदवी शून्य हेले केते समय कमें तूरण हेबो ए सटिक उत्तर टी होऊची ऑप्शन डी छमास राष्ट्रपती ओ उपराष्ट्रपती पदवी शून्य हेले ଛଅ ମାସ ମଧ୍ୟରେ ତାହା ପୂରଣ ହେବ କିଏ ଭାରତର ଦ୍ୱିତୀୟ ନାଗରିକ ଅଟନ୍ତି ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଉପରାଷ୍ଟ୍ରପତି ଉପରାଷ୍ଟ୍ରପତି ଯିଏକି ଭାରତର ଦ୍ୱିତୀୟ ନାଗରିକ ଅଟନ୍ତି ପ୍ରଧାନମନ୍ତ୍ରୀଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ରାଷ୍ଟ୍ରପତି ରାଷ୍ଟ୍ରପତି ଯିଏକି ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତି ଦେଇଥାନ୍ତି ପ୍ରଧାନମନ୍ତ୍ରୀଙ୍କୁ କିଏ ଶପଥ ପାଠ କରାନ୍ତି ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ରାଷ୍ଟ୍ରପତି ରାଷ୍ଟ୍ରପତି ଯିଏକି ପ୍ରଧାନମନ୍ତ୍ରୀଙ୍କୁ ଶପଥପାଠ କରନ୍ତି କିଏ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଧ୍ୟକ୍ଷତା କରନ୍ତି ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀ ଯିଏକି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଧ୍ୟକ୍ଷତା କରନ୍ତି ପ୍ରଧାନମନ୍ତ୍ରୀ ତାଙ୍କର ଇସ୍ତଫା ପତ୍ର କାହାକୁ ପ୍ରଦାନ କରନ୍ତି ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଯିଏକି ତାଙ୍କର ଇସ୍ତଫା ପତ୍ର ରାଷ୍ଟ୍ରପତିଙ୍କୁ ପ୍ରଦାନ କରନ୍ତି କାହାକୁ କେନ୍ଦ୍ର ମନ୍ତ୍ରିମଣ୍ଡଳର ଗଠନ ଜୀବନ ଓ ବିଳୟର କେନ୍ଦ୍ରବିନ୍ଦୁ କୁହାଯାଏ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଯେ କି କେନ୍ଦ୍ର ମନ୍ତ୍ରିମଣ୍ଡଳର ଗଠନ ଜୀବନ ଓ ବିଳୟର କେନ୍ଦ୍ରବିନ୍ଦୁ ବୋଲି କୁହାଯାଏ କେନ୍ଦ୍ର ମନ୍ତ୍ରିମଣ୍ଡଳର ସର୍ବୋଚ୍ଚ ମନ୍ତ୍ରୀମାନଙ୍କୁ କ'ଣ କୁହାଯାଏ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ କ୍ୟାବିନେଟ୍ ମନ୍ତ୍ରୀ କେନ୍ଦ୍ର ମନ୍ତ୍ରିମଣ୍ଡଳର ସର୍ବୋଚ୍ଚ ମନ୍ତ୍ରୀମାନଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ବୋଲି କୁହାଯାଏ କିଏ ରାଷ୍ଟ୍ରପତିଙ୍କ ମୁଖ୍ୟ ପରାମର୍ଶଦାତା ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀ ହେଉଛନ୍ତି ରାଷ୍ଟ୍ରପତିଙ୍କ ମୁଖ୍ୟ ପରାମର୍ଶଦାତା କିଏ କେନ୍ଦ୍ର ମନ୍ତ୍ରିମଣ୍ଡଳର ସମନ୍ୱୟ ରକ୍ଷା କରିଥାନ୍ତି ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀ ଯିଏକି କେନ୍ଦ୍ର ମନ୍ତ୍ରିମଣ୍ଡଳର ସମନ୍ୱୟ ରକ୍ଷା କରିଥାନ୍ତି ରାଷ୍ଟ୍ରପତି ଓ କେନ୍ଦ୍ର ମନ୍ତ୍ରିମଣ୍ଡଳର କିଏ ଯୋଗସୂତ୍ର ରକ୍ଷା କରନ୍ତି ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀ ଯିଏକି ରାଷ୍ଟ୍ରପତି ଓ କେନ୍ଦ୍ର ମନ୍ତ୍ରିମଣ୍ଡଳର ଯୋଗସୂତ୍ର ରକ୍ଷା କରନ୍ତି ସଂସଦର ଅଧିବେଶନ ନଥିବାବେଳେ କିଏ ଅଧ୍ୟାଦେଶ ଜାରି କରିଥାନ୍ତି ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ରାଷ୍ଟ୍ରପତି ସଂସଦର ଅଧିବେଶନ ନଥିବା ବେଳେ ରାଷ୍ଟ୍ରପତି ଯିଏକି ଅଧ୍ୟାଦେଶ ଜାରି କରିଥାନ୍ତି କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ କିଏ ଶପଥପାଠ କରାନ୍ତି ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ରାଷ୍ଟ୍ରପତି ରାଷ୍ଟ୍ରପତି ଯିଏକି କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ଶପଥପାଠ କରନ୍ତି କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ କିଏ ମନୋନୀତ କରିଥାନ୍ତି ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀ ଯିଏକି କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ମନୋନୀତ କରିଥାନ୍ତି କେଉଁ ଶ୍ରେଣୀୟ ମନ୍ତ୍ରୀମାନେ ଏକ ନିର୍ଦ୍ଧିଷ୍ଟ ବିଭାଗର ମୁଖ୍ୟ ଅଟନ୍ତି ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏକ କ୍ୟାବିନେଟ୍ ମନ୍ତ୍ରୀ କ୍ୟାବିନେଟ୍ ମନ୍ତ୍ରୀ ଯିଏକି ଏକ ନିର୍ଦ୍ଦିଷ୍ଟ ବିଭାଗର ମୁଖ୍ୟ ଅଟନ୍ତି କେନ୍ଦ୍ର ସରକାରଙ୍କ ସମସ୍ତ ନୀତି କିଏ ନିର୍ଦ୍ଧାରଣ କରନ୍ତି ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏକ କେନ୍ଦ୍ର ମନ୍ତ୍ରିମଣ୍ଡଳ କେନ୍ଦ୍ର ମନ୍ତ୍ରିମଣ୍ଡଳ ଯିଏକି କେନ୍ଦ୍ର ସରକାରଙ୍କ ସମସ୍ତ ନୀତି ନିର୍ଦ୍ଧାରଣ କରନ୍ତି କେନ୍ଦ୍ର ମନ୍ତ୍ରିମଣ୍ଡଳର ସ୍ଥାୟୀ କମିଟିର ଅଧ୍ୟକ୍ଷ କିଏ ଏହାର ସଠିକ୍ ଉତ୍ତରଟି ହେଉଛି অপশন সি প্রধানমন্ত্রী প্রধানমন্ত্রী যে কি মন্ত্রিমণ্ডল স্থায়ী কমিটির অধ্যক্ষ ভিডিওটি ভালো লাগিলে চ্যানেলটি সবসক্রাইব করে দিও লাইক করে দিও সেয়ার বিদি যদি আমার টেলিগ্রাম চ্যানেলে জয়েন হয়ে তবে আমার টেলিগ্রাম চ্যানেলে জয়েন হয়ে যা টেলিগ্রাম চ্যানেল লিঙ্ক আপন মানে ডিসক্রিপশন বক্সে পে